ଆକ୍ଚୁଲି ଛୋଟବେଳେ କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହରେ ମୁଁ ବହୁତ ବର୍ଷ ଯାଇକି ଗାଇଛି ସେ ମଞ୍ଚରେ, ଗାଇବାର ସୌଭାଗ୍ୟ ପାଇଛି ଏନ୍ତା କହିପାରିବି। ତ ମୁଁ ସାନଟେ ହେଇଥିଲି, ଆଇ ଥିଙ୍କ କିଛି 8-9 ବର୍ଷର ହେଇଥିଲି, ଏବଂ ମୋତେ ଗାଇବାର ଥିଲା ସେଇ ମଞ୍ଚରେ, ଏବଂ ଆମକୁ ରିହର୍ସାଲ୍ ପାଇଁ ଗୋଟେ ଦିନ ଆଗୁଆ ଡକା ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମାର ଗୋଟେ ଦିନ ଆଗୁଆ। ତ ମୁଁ ମୋ ବାବା ଆଉ ଭାଇ ଆମେ ବାହାରିଥିଲୁ, ଏବଂ ବସ୍ରେ ହିଁ ବାହାରିଥିଲୁ। ତ ସେଦିନ କିନ୍ତୁ ଏତେ ଭିଡ଼ ଚାଲିଥିଲା ବସ୍ ଗୁଡ଼ିକ, ତ ଚଢ଼ିକି ବସିବା ସମ୍ଭବ ନଥିଲା। ତ ଆମ ଗୋଟେ ଟାଇମ୍ ଏମିତି ଆସିଥିଲା କି ମୋତେ ଜ୍ୱର ହେଇଥିଲା, ତ ବାବାଙ୍କୁ ଲାଗିଲା କି ଯେ ଆମେ ବୋଧେ ପୁରୀ ପହଞ୍ଚି ପାରିବୁନି, ରିହର୍ସାଲ୍ ମୁଁ ଜଏନ୍ କରିପାରିବିନି, ତ ମୁଁ ନେକ୍ସଟ ଡେ ଗାଇ ବି ପାରିବିନି ବୋଧ ହୁଏ। ତେଣୁ କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ବସ୍ ଟେ ଆସିଲା, ଖାଲି ଏକଦମ ସେ ବସ୍ ଟେ ଥିଲା, ବହୁତ ସମୟର ଅପେକ୍ଷା ପରେ ଖାଲି ବସ୍ ଟେ ଆସିଲା, ଏବଂ ସେ କଣ୍ଡକ୍ଟର ଯିଏ ଥିଲେ ସିଏ ଏତେ ଭିଡ଼ ଭିତରୁ ସେ ମୋତେ ଏବଂ ମୋ ଭାଇକୁ ଆଗ ଡାକିଲେ, କହିଲେ କି ଆପଣ 2 ଜଣ ପ୍ରଥମେ ଆସିକି ମୋ ବସ୍ରେ ବସିବେ, ତାପରେ ଆପଣଙ୍କ ବାପା ଆସିବେ ବସ୍କୁ, ତାପରେ ଯାଇକି ଯେତେ ଆମର ଅଛନ୍ତି ଯାତ୍ରୀ ସେମାନେ ବସିବେ ବସ୍ରେ। ତ ଏଇ ଯୋଉ ମେମୋରିଟା ଅଛି ମୋର ଛୋଟବେଳୁ, ଏବେ ବି ଭାବିଲେ ମୋ ରୁମ ଛିଡ଼ା ହେଇଯାଏ କି ଜଗନ୍ନାଥଙ୍କର କି ଅପାର କରୁଣା ମୁଁ ଜାଣିନି, କିନ୍ତୁ ସେଦିନ ମୋତେ ବହୁତ ଫିଲ୍ ହେଇଥିଲା କି ଯେ ଘରେ ଆମେ ମାନୁ ଜଗନ୍ନାଥଙ୍କୁ ଆମର ଇଷ୍ଟ ଦେବତା।